ଜୟ ଜଗନ୍ନାଥ। ସାଙ୍ଗ ଭାଇ, ବସି ବସି ଭାଇ ଭାରି ବହୁତ ବିଜାର। କାଲି ରାତିଠୁ ଗୋଟେ ପ୍ଲାନିଂ କରିକିରି କାକୁଡ଼ି ଗଛର ଭାଡ଼ି କରିବି ବୋଲି ରାତିରେ ଆଉ ନିଦ ନାହିଁ ମୋତେ। ଜାଣିଛ ଭାଇ, ଆମେ ଦାଦନ, ଘରକୁ ଆଇଲେ ବସିବାକୁ ଇଚ୍ଛା ନାହିଁ। କେତେ ବସି ବସି ଭାଇ ବିଜାର ଲାଗିଲା। ତାର ବ୍ରହ୍ମପୁର ଭାଷାରେ ବୁଝେଇବାକୁ ଗଲେ ଭାଇ ବହୁତ ବିଜାର। ନା କାମ ଅଛି ନା ଦାମ ଅଛି, କିଛି ନାହିଁ। କ'ଣ କରିବି ଭାବି ଚିନ୍ତା ଭାବନା କରି ଆଜି କାକୁଡ଼ି ଗଛର ଗୋଟେ ଭାଡ଼ି ବନେଇବି ବୋଲି ଏମିତି ଗୋଟେ ରାତି ସାରା ନିଦ ନାହିଁ। କେମିତି ଗୋଟେ ଭାଡ଼ି ବନାବ ଆମେ ତ ଜାଣିନୁ। ଆଉ ସେଇ ହିସାବରେ ଗୋଟେ ଭାଡ଼ି ବନେଇଲି। ସକାଳୁ ଉଠିକି ଗୋଟେ ବାଡ଼େଇ ପିଟିକି ଗୋଟେ ଲାଗିକିରି ଦେଖୁନ, ଗୋଟେ ଭାଡ଼ି ବନେଇଛି। ଦେଖ, କାକୁଡ଼ି ଫଳିଲେ ଭାଇ କମ୍ପଲସରି ଫେସବୁକରେ ଆପଣମାନଙ୍କୁ ବୋଧେ ପଠେଇବି। ଆଉ ସେଇ ହିସାବରେ କ'ଣ କରିବି କ'ଣ କରିବି ଚିନ୍ତା ଭାବନା କରି ଏ ଭାଡ଼ିଟା ବନେଇ ରେଡ଼ି କରିଛି। କାକୁଡ଼ି ଫଳିବ, ଦେଖିବେ, ଏ କ୍ଲାସ୍ କାକୁଡ଼ି। କାକୁଡ଼ି ହବ ସବୁ ଏଡ଼େ ଏଡ଼େ ସାଇଜ୍। ଏଇଟା ଆମ ହୋମ୍ ମିନିଷ୍ଟର ସବୁ ଖାଇବେ। ଆମେ ଭାଇ କିଛି ଖାଇପାରିବା, ବାହାରେ ରହିଲୁ, ଆଉ କ'ଣ କରିବୁ? 15 ଦିନ ପାଇଁ ଆସିବୁ, କୋଉଠୁ ଏଇ ଆଇଲୁ, ବୁଲି ବୁଲି କରି ଏଇ ପରିସ୍ଥିତିରେ ଗଲୁ। ଫଳିବ, ହୋମ୍ ମିନିଷ୍ଟର ଖାଇବେ। ଏ ଖାଇ ଟିକେ ମନେ ପକେଇବେ, ହଁ, ଲୋକଟା ଆଇଥିଲା, କରିକି ଯାଇଛି, ମିଠା କାକୁଡ଼ି ଫଳିଲା, ଖାଇଲି, କିନ୍ତୁ କଲା ଲୋକ ଆଉ ଖାଇପାରିଲା ନାହିଁ। କ'ଣ କରାଯିବ, ଭାଗ୍ୟରେ ନାହିଁ। ଏମିତି ତ କାମ ଧନ୍ଦା କରି କରିବାକୁ ପଡ଼ିବ ଯାହାହେଲେ ବି। ଆଉ କ'ଣ କରିବା? ବାହାର ଲୋକ ଆମେ, ଦାଦନ ଖଟୁଛୁ ଯାଇ, କ'ଣ କରିବୁ? ଆଳୁ ପରିସ୍ଥିତି ତ ଭାଇ ତ ଯାହା କହିଲେ ନ ସରେ। ଏପର୍ଯ୍ୟନ୍ତ ଦିଦି ତ ଆଳୁ ଛାଡ଼ିଲା ନାହିଁ। ଦିଦି ଆଳୁ ଏମିତି ଚାପି ଦେଇଛି, କେହି ପାରୁନାହାନ୍ତି ଆଉ ଖୋଲି। କ'ଣ ଆଉ କହିବି? ଆଳୁ ନ ଖାଇବାଟା ବି ଭଲ ଭାଇ, ଡାଇବେଟିସ୍ ହେଲାଣି। ସକାଳୁ ଉଠିକିରି ଯୋଗ ଯୋଗ ଟିକେ କର, ଆଳୁ ଛାଡ଼। ଆଳୁର ଆଉ ପ୍ରାଦୁର୍ଭାବ, ଆଳୁ ରହିଲା ବେଳୁ ଆଳୁ ଯୋଉ ଝଗଡ଼ା ହେଉଛି। ଆଳୁ ଆମେ ଖାଇବାନି, କଲିକତା ଆଳୁ ମଗେଇବାନି। କଣ ପାଇଲା? କଲିକତା ଆଳୁ ଉପରେ ଭରସା କରି ଆଜି ଓଡ଼ିଶା ଭାସିଲାଣି। ହାହାକାର, ଖାଲି ଆଳୁ ହାହାକାର। ଯୁଆଡ଼େ ଭାଇ ଯିବୁ, ସେ ଆଳୁ ବେପାର, ଖାଲି ଆଳୁ ପଚାର। ଇରେ ଭାଇ, ଆଳୁ ନାହିଁ। ଇରେ ଭାଇ, ଆଳୁ ନାହିଁ। ଇରେ ଭାଇ, ଇରେ କ'ଣ ଆଳୁ ମିଳୁଛି? ଭାଇ ଭାଇ, ଯେ ପନିପରିବା କ'ଣ ଟିକେ କରୁଛ, କରି ଭଲ ବଢ଼ିଆ ତାକୁ ଯତ୍ନ ନେଇକିରି ତାର ଫଳେଇ ଦିଅ, ଖାଅ, କ'ଣ ଅସୁବିଧା ହେଉଛି? ଦେଖୁଛନ୍ତି ଆମର, ଦେଖୁନ ଭାଇ, ଦେଖ ଭାଇ, ପୋଇ ନାଗିଛି। ପୋଇ ଦେଖୁଛନ୍ତି, ପୋଇ ଏତିକି ଏତିକି ମୋଟା ପୋଇ। ପୋଇ ଦେଖିବ, କାବା ହେଇଯିବ। ଏଇ ଭାଇ, ଆଡିଆ ଦେଖେ, ଦେଖ ଭାଇ, ପୋଇ, ପୋଇ ଦେଖ ଭାଇ, ବାରି ଫଳ। ଆଉ କଖାରୁ ଦେଖିଲେ ତମେ ପଡ଼ିଯିବ ଖାଲି। ଭାଇ ଦେଖରେ, କେଡ଼େ କେଡ଼େ କଖାରୁ ହେଲାଣି। ଖାଲି ଆଉ ଅଳ୍ପ ଦିନ ଭିତରେ ଖାଲି ମୁଣ୍ଡ ବାଳ ଗଡ଼ିଯିବ। ସେପଟେ ଖାଲି ଛାତ ଉପରେ ଖାଲି କାକୁଡ଼ି, ଗଣ୍ଠି ଗଣ୍ଠି କାକୁଡ଼ି। ଛାତ ଉପରେ ଯୋଉ କାକୁଡ଼ି ହେଇଛି, ଗଣ୍ଠି ଗଣ୍ଠି। ଆଉ ସେଇ ହିସାବରେ ଇଏ ଭେଣ୍ଡି ତ ଖାଲି ଫଳିକିରି ଅବସ୍ଥା ରଖିବନି। ଆଉ 7 ପତ୍ରିଆ ଭେଣ୍ଡି, 7 ପତ୍ରିଆ ଭେଣ୍ଡି। ସେ ପତର ଗୋଟେ ଗୋଟେ ହେଲା ଏଗୁଡ଼ା ଶାଳ ପତର ସବୁ ବଡ଼ ବଡ଼। ଦେଖୁନ ଭାଇ, ଭେଣ୍ଡି ଗଛ ଦେଖିଲି କେଡ଼େ କ'ଣ କ'ଣ ସେ ପତର ହେଇଛି ଦେଖି। ପତର ଯୋଉ ପୋଜିସନ ହେଇଛି, ହଁ, ଭାତ ଖାଇବୁ ଏଇ ପତର। ଭାଇ, ଏମିତିଆ ପରିସ୍ଥିତି ଭାଇ, କ'ଣ କହୁଛି ଦେଖନ୍ତୁ। ବାଇରେ ଯାହା ଅଛି ଖାଅ, ସେ ଆଳୁକୁ ଟୋଟାଲ ଆଭଏଡ଼ କର। ଆଳୁ ଖାଇଲେ ଡାଇବେଟିସ୍, ଆଳୁ ଖାଇଲେ ଅଲଗା ରୋଗ ବି ହେଉଛି, ପ୍ରୋଟିନ୍ ବଢ଼ୁଛି। ସବୁଜ ପନିପରିବା ଉପରେ ଫୋକସ୍ କର। ବାରି ଫଳ, ବାରି ଅମୃତଭଣ୍ଡା, ବାରି ଭେଣ୍ଡି, ବାରିରେ ପୋଇ, ବାରିରେ ଆମର ଶାଗ ହେଇଛି, କଖାରୁ ହେଇଛି, କଦଳୀ ହେଇଛି, ପିଜୁଳି ଭାଇ, କାକୁଡ଼ି ତ ସେ ଛାତ ଉପରେ ଯୋଉ କାକୁଡ଼ି ନାଗିଛି ଭାଇ, ଭାଇ କହନା ରେ ଭାଇ, ସବୁ ମୁର୍କୁଟିଆ ହେଇ ନାଲି ହେଇଗଲାଣି। ଛାତ ଉପରେ କ'ଣ କାକୁଡ଼ି ହବ, ଯୋଉ ଖରା ପଡୁଛି? ଆଉ ଏମିତି ଆଉ ଆପଣମାନେ ଦେଖନ୍ତୁ ଲେମ୍ବୁ ଗଛ ମୋର। ଲେମ୍ବୁ ଭାଇ, ଭାଇମାନେ ଗୋଟେ କମେଣ୍ଟରେ କହିବେ, ଲେମ୍ବୁ ଗଛ କାହିଁ ଉନ୍ନତି କରୁନି? କ'ଣ ହେଉଛି ଜମା ଏଠି ବଢ଼ୁନାହିଁ ନା ଫଳୁନାହିଁ ନା କିଛି ନାହିଁ। ତାର ଗୋଟେ କ'ଣ ସଲ୍ୟୁସନ୍ ଆପଣମାନେ ଦେବେ? ଲେମ୍ବୁ ଗଛ କ'ଣ ପାଇଁ ବଢ଼ୁନାହିଁ, ତାର ଫଳ ବି ହେଉନାହିଁ? ଲେମ୍ବୁ ଗଛ ଅବସ୍ଥା ଦେଖୁନାହାନ୍ତି କ'ଣ ହେଲାଣି? ମୁଁ ଯେତେ କୋସିସ କଲିଣି, ଯେତେ ଔଷଧ ଫୋଷଧ ପକେଇଲିଣି, ତା ପାଇଁ କିଛି ଫଳୁନାହିଁ ନା। କ'ଣ କରିବି କ'ଣ? ହଉ ହଉ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଭଲ ଲାଗିଲା, ସେୟାର କରିବେ, କମେଣ୍ଟ ଦେବେ। ଆଗକୁ ଯଦି ଭଲ ଭିଡ଼ିଓ ଦେଖିବାକୁ ଚାହିଁବେ, ଆକୁ ଫଲୋ କରିବେ। ଆଉ ରହୁଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସମୟ ପାଇଲେ ନୂଆ ଭିଡ଼ିଓ ବନେଇକି ଆଉ ପକେଇବେ, ଆପଣ ଦେଖିବେ। ଜୟ ଜଗନ୍ନାଥ।